ହାଏ ସାଙ୍ଗମାନେ, ତ ମୋ ଭାଇ ଯାଇଥିଲେ ଥାଇଲାଣ୍ଡ। ଥାଇଲାଣ୍ଡର ଏକ୍ସପିରିଏନ୍ସ ସେ ସେୟାର କରେ, କ'ଣ ଖାଆନ୍ତି, କେତେ ଖାଆନ୍ତି, ସେ ସେୟାର କରିବେ। ମୁଁ ଏବେ କର, ଆରମ୍ଭ କର। ଷ୍ଟାର୍ଟିଂ ମର୍ଣ୍ଣିଂରୁ କ'ଣ ହବ, ତାପରେ ଅଣ୍ଡାଠୁ ଆରମ୍ଭ କର। ହଁ। ଫାଷ୍ଟ ମୁଁ ଯାଇକି ବ୍ରେଡ ଟିକେ, ଅଣ୍ଡା ଟିକେ ଖାଇସାରିଲା ପରେ ତାକୁ ଇଏ କର, ଇଏ କର, ତାକୁ ଇଏ କର। ସିଝା ଅଣ୍ଡା ଦିଟା ଖାଇଦେବି, ଜୁସ୍ ଟିକେ ପିଇଦେବି। ଜୁସ୍ ଟିକେ ପିଇ ସାରି ଆସି ଏପଟ ସେପଟ ହେଇବି ଅଧଘଣ୍ଟା। ଅଧଘଣ୍ଟା ପରେ ଦୋସା ଟିକେ ଖାଇବି। ଆଉ ଦୋସା ସହିତ ବରା, ଇଟଲି। ତାହେଲେ ହେଲ୍ଦି କଣ ରହିଲା? ଅଣ୍ଡା ଗଲା, ଫେରେ ବରା, ଦୋସା। ବରା, ଇଟଲି, ପୁରୀ। ସେ ସରିଲା ପରେ ଫ୍ରୁଟ୍ସ ଉପରେ ସବୁ ପ୍ରକାର ଭେରାଇଟି, ଗ୍ରୀନ ଉପରେ ହଉ, ମାନେ ଫ୍ରୁଟ୍ସ ର ଗ୍ରୀନ ଆପଲ ଆଉ ରେଡ ଆପଲ ଦିଟା ଦବ, ଭଣ୍ଡା, ସିଜନ ସିଜନ ଯୋଉ ଫ୍ରୁଟ୍ସ ବାଲା ପାଚିଲା ଭଣ୍ଡା। ଫ୍ରୁଟ୍ସ ବାଲା ପାଚିଲା ଭଣ୍ଡା। ସବୁ ପ୍ରକାର ଆଇଟମ। ସକାଳେ ଗଲା, ଗାଧୁଆଳେ? ଗାଧୁଆଳେ ତ ଅଲଗା ପ୍ରକାର। ସେଟା ତ ଆମର ଭେଜ, ନନ ଭେଜ ଥାଏ। ନନଭେଜ କଣ? ଯେମିତି ଆମର ଏଠି ଆମର ଖାଉଛେ, ଆମର ମେଫେୟାର ହଉ, ଯେମିତି ମାନେ ବଫେ ଟାଇପ ର। ସବୁ ଥିବ ଯେ ବାଡିକି ଖାଇବ। ନିଜେ ଟାଇପ ର ବାଢିକି ନିଜେ ଯୋଉ ହିସାବରେ କରିବ। ସେଠି ତ ରାତିରେ ବି ସେମ୍। ଗାଧୁଆଳେ ଏକ୍ସଟ୍ରା ହୁଏ କଣ, ଟିକେ ଡ୍ରିଙ୍କ ହୁଏ। ଆଉ ମାନେ ଦିନରେ ବି ହୁଏ ଡ୍ରିଙ୍କ। ଦିନରେ ବିୟର ଉପରେ ହୁଏ। ନହେଲେ ରାତିରେ ସଦାବେଳେ ଆମର ଗାଧୁଆଳେ ଯୋଉ ଖାଅ କେମିତି, ମାନେ ଫେରେ ଖାଇ ଦେଇକି ମାନେ ଟିକେ ଚାଲି ଦେଇକି ଇଏ କର? ଖାଇଲେ ମାନେ ଆମେ ବୁଲିବୁ। ଆମେ ମାନେ ସକାଳୁ ବାହାରିଲୁ, ସନ୍ଧ୍ୟାବେଳେ ଘରକୁ ପହଞ୍ଚିବୁ। ଦିନ ମାନେ ତ ବୁଲା, ଖାଇବା, ପିଇବାରେ ପଳେଇବ। ଓ ହଉ ହଉ, ଏତିକିରେ ସାର, ଏତିକି ଆପଣ ମାନେ ତ ଜାଣିଲେ।